ନମସ୍କାର, ମୋର ନାଁ ଦେବରାଜ ପ୍ରଧାନ, ଡିଷ୍ଟ୍ରିକ୍ଟ ବରଗଡ଼, ଓଡ଼ିଶା। ଆମେ ଜଣେ ତାମାନେ ଚାଷୀ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛୁ, କିନ୍ତୁ ଧାନରେ ଗୋଟେ ମୁଖ୍ୟ ସମସ୍ୟା ହେଲେ ଆମର ଆଡ଼େ ଲାଗୁଛି, ଯେନେ କହେସୁ ଆମେ କାଣ୍ଡବିନ୍ଧା। କାଣ୍ଡବିନ୍ଧା ବେଲେ କାଣା, ଯେ ଗୋଟେ ଲେଡ଼ା ପୋକ୍ଟେ ଲାଗ୍ସି। ସେ ପୋକ୍ଟା କାଣା କର୍ସି, ଆମର ଯେନ୍ ବୁଦା ରହୁଛି ସେ ବୁଦାରେ ଲାଗିକରି କାଣା କର୍ସି, ସେ ବୁଦାକେ ଖାଇସି, ଯାହାଦ୍ୱାରା କି ତାମାନେ ଗଜରେ ତାମାନେ ସେଇଟା ଲାଲ ହେଇଯାସି। ଲାଲ ହେଇକରି ବୁଦା ଗୁଡ଼ିକ ଛୋଟ ହେଇଯିବା। ତାମାନେ ବିଭିନ୍ନ କମ୍ପାନୀର ଔଷଧ ଗୁଡ଼ିକ ଆମେ ଆଣିକରି ବାରମ୍ବାର ମାରୁଛୁ, ଖର୍ଚ୍ଚାଟା ବେଶୀ ହେଇଯାଉଛେ, ଅମଳଟା କମ୍ ହେଇଯାଉଛେ। ଇ ସମାଧାନ ନୁଣିଲା ବେଳେକେ ସିନଜେଣ୍ଟାର ଗୋଟେ ସାଥିଟେ ମୋର ସାଙ୍ଗେ ଭେଟ ପଡ଼ିଥିଲେ, ନୂଆ ପ୍ରଡ଼କ୍ଟ ବାବଦରେ କହିଥିଲେ। ଆର୍ ସେ ପ୍ରଡ଼କ୍ଟ ହେଉଛି ଇନ୍ସିପିଓ, ଆର୍ ସେ ଯେଉଁ ଇନ୍ସିପିଓଟା ମୋର ଜମିନରେ ଡେମୋ ଦିଆହେଇଛି। ଆଉ ଇନ୍ସିପିଓ ଦେବା ଦ୍ୱାରା ଆମର କାଣ୍ଡବିନ୍ଧା ବା ଯେନ୍ ଆମେ ଯେନ୍ କହୁଛୁ ଲେଛା ଗୁଟେ ବୋଲେ ଯେନ୍ ସେ ବୁଦାରେ ନା ଆସି, ଆର୍ ପ୍ରତ୍ୟେକ ବୁଦା ଗୋଟେ ଗୋଟେ ପୁରା ବଡ଼ ବୁଦା ହେଇସାରିଛେ। ଆଉ ଯଦି ଧାନକେ ଦେଖମା, ପୁରା ସମାନ୍ତର ଭାବେ ଧାନ ହେଇଛେ। ପଲହାର ହେବାର 15-20 ଦିନ ଭିତରେ ପ୍ରଥମ ଡୋଜ୍ଟା, ଇ ସିନଜେଣ୍ଟାର ଏନ୍ସିପିଓଟା 120 ml 200 L ପାଣିରେ ମିଶେଇକରି ଆମର ଗୋଟେ ଏକର ସିଞ୍ଚନ କରାହେସି, ବା ବର୍ଷା ହେଲେ କାଣା ହେସି ସେଇଟା ଶୁଦ୍ଧ ହେଇଯାଏସି। କିନ୍ତୁ ସିଞ୍ଚେଣ୍ଟାର ତାମାନେ ଇନ୍ସିପିଓ ସେନ୍ତା କିଛି ନାଇଁ ହେବାର। ଇ ବର୍ଷ ଚଳିତ ବର୍ଷ ଖରିଫରେ ଏଇଟା ଆସ୍ବା, ଯାହାଦ୍ୱାରା କି ମୁଇଁ ବୋଲେ ମୋର ଅଦର ଯେତିକି ଜମିନ ଅଛେ ସବୁ ଜାଗାରେ ମାର୍ମି। ଗଣ୍ଠି ପୋକର କଣ୍ଟ୍ରୋଲ ଲାଗି ରାମବାଣ ଭଳିଆ ଇନ୍ସିପିଓ ସିଞ୍ଚେଣ୍ଟା କମ୍ପାନୀ ଆମର ଭାଇମାନଙ୍କୁ ଯୋଗାଇ ଥିବାରୁ ତାହାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।